हेलो हेलो କିଛି ନାଇଁ ଜଣିଛ ତମେ ମତେ ଜଣିଛ ଯେ ଏମିତି ଏଇଠି କାହାକୁ କାଢି କରିବା ପ୍ରିନ୍ସିପାଲ ମାଲିକ କି କଲେଜର ପ୍ରିନ୍ସିପାଲ ମାଲିକ ଅଯଥା ଗୋଟେ କାଇଁ କ୍ରିକେଟ କରୁଛ କହୁଥିଲେ ଆଲୋଚନା କରିବ ମୁଁ ଡାକି ପଚାରିବି ହେଲା ଖୋଲ ମତେ କଥା ଟାଇରି ଜଣେ ଚାଲିଛି ଗୋଟେ ପହଞ୍ଚିଲୁ ବୋଲି ଡିସିସନ ହବ କାହାକୁ କହିଥିଲୁ କି ତୁ କାହା କହିଥିଲୁ ଅଯଥା କଥାରେ କରୁଛୁ ବେଗି କରି କୋଉ କଥାରେ ନାଇଁ ତାହେଲେ କୋଉ କଥା ହବନି କୋଉ କଥା ହବନି ଆଲୋଚନା କିଛି ନାହିଁ ଚାରି ଗଲା ଚାଇ ପକା କଣ ଗୁଣ୍ଡ ଏଇଟା ଆଜ୍ଞା।
¿Qué es lo que se llama? ¿Qué es lo que se llama?